କାହାର ପାଟି ଫିଟିନି ତ କିଏ ଖନେଇ ଖନେଇ ଜୟ ଜଗନ୍ନାଥ କହୁଛି। ହେଲେ ବାପାଙ୍କ ସହ ପହଞ୍ଚିଛନ୍ତି ଜଗା ପାଖରେ। କି ଜନ୍ମରେ କି ପୁଣ୍ୟ କରିଥିଲେ ଯେ ଏ ଜନ୍ମରେ ଜଗାର ସେବା କରିବାକୁ ସୁଯୋଗ ପାଇଲେ। ସେଇଥିଲାଗି ତ ଅଣସର ଘରେ ଦିଅ ଥିବାବେଳେ ଶ୍ରୀମନ୍ଦିରକୁ ଆସିଛନ୍ତି ଏଇ କୁନି ଦଇତା। ଶ୍ରୀମନ୍ଦିର ଗଲେ ଶ୍ରୀଜୀଉଙ୍କ ଗୁପ୍ତ ସେବା କଲେ। ଦଇତାକୁଳ ଜନ୍ମ ଦେଲେ ମୋତେ ସେବା ନ କରିବି କେମନ୍ତି। ଏ କୁନି ସେବାୟତଙ୍କ ପାଟି ଫିଟିନି ସତ, ହେଲେ ମନେ ମନେ ନିଶ୍ଚୟ ଭାବୁଥିବେ କି କାଳିଆ ସାଆନ୍ତଙ୍କ କୃପାରୁ ସେବାର ସୁଯୋଗ ପାଇଲେ। ଦଇତାକୁଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏମାନେ ଦଇତାକୁଳର ଭଗାରୀ ଭାବରେ ଗଣା ହୁଅନ୍ତି। ଆଉ ଅଣସର ଘରେ ମହାପ୍ରଭୁଙ୍କ ଚିକିତ୍ସା ଚାଲୁଥିବା ସମୟରେ ଫୁଲୁରୀ ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା ପୂଜା ନୀତିକାନ୍ତି ବିଷୟରେ କୁନି ଦଇତାପତି ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ପରିବାର ଲୋକେ ଆଶା ରଖିଛନ୍ତି। ଦଇତାପତି ପରିବାରରେ ଗୋଟେ ପୁଅ ଯଦି ହୁଏ ସେ ତେବେ ଦଇତାପତି ପରିବାରରେ ଗୋଟେ ଦଇତାପତି ସେବକ ଗୋଟେ ଭାଗାରୀ ରୂପେ ପରିଗଣିତ ହୋଇଥାଏ। ଛୋଟ ପିଲାଟି ହେଲେ ତାଙ୍କ ବାପା ତାଙ୍କୁ ନେଇକି ଏଠିକି ମନ୍ଦିର ଶ୍ରୀମନ୍ଦିର ପରିସରକୁ ଆସନ୍ତି। ଅଣସର ସମୟରେ ଫୁଲୁରୀ ତେଲ ଲାଗି ହୋଇସାରିଲା ପରେ ଦଇତାପତି ପରିବାରର ପ୍ରଥମ ଯେ କୁନି ପିଲାଟିଏ ଆସିବ ଆଉ ସେ ମହାପ୍ରଭୁଙ୍କର ପ୍ରଥମ ଭେଟି ସୁନା କିମ୍ବା ରୂପା ରୂପରେ ଭେଟି ଦେଇ ଆଜି ପ୍ରଥମ ଥର ଶ୍ରୀମନ୍ଦିର ଅଣସର ଘରକୁ ଯାଇ ମହାପ୍ରଭୁଙ୍କୁ ଭେଟି ଆକାରରେ ରୂପା କଏନ୍ ଦାନ କରିବା ସହ ଶ୍ରୀଜୀଉଙ୍କ ସୁସ୍ଥତା ଲାଗି ଓଷ ଲାଗି କରିଛନ୍ତି ଏହି କୁନି ଦଇତାପତି। ଫୁଲୁରୀ ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏବେ ଝୁଣା ତେଲ ଓ ବିଭିନ୍ନ ଚିରମୂଳିରେ ପ୍ରସ୍ତୁତ ଔଷଧକୁ ଦଇତାପତି ସେବକମାନେ ଶ୍ରୀଜୀଉଙ୍କ ଅଙ୍ଗରେ ଲଗାଉଛନ୍ତି, ଫଳରେ କିଛି ମାତ୍ରାରେ ଶ୍ରୀଜୀଉ ଜ୍ୱରରୁ ଉପଶମ ପାଇବେ। ଦଶମୀ ଦିନ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଖାଇବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଉପଶମ ହେବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।